जय जगन्नाथ सांग माने एक नूतन ब्लॉग को आपण मानको स्वागत सांग माने मु आछि मामू घर मो सहित अछि अजा अजा सहित आज किछि दुख सुख हवा किछि कथा हवा कि तांकर जीवन शैली किमिति थिला से जते बेले पाठ पढुथिले तांकर लाइफस्टाइल किमिति थिला किमिति से माने तेते बेले चाकरी पीरियड किमिति थिला केते टुआं दरमा पाउथिले हाउ तांकर संघर्ष केते रहिछि जीवन को नै जीवन जीविका को नै एबे लोक माने किमिति रहुचंती आउ सेते बेला समय रे किमिति जीवन जीविका को नेल लोक माने चलुथिले जोते बेले करंट नथिला इलेक्ट्रिसिटी अवेलेबल नथिला वर्षा दिने रास्ता घाट नथिला आंठी आंठी एका दो पानी रे मेडिकल रो स्वास्थ्य सेवा अवेलेबल नथिला तो विभिन्न प्रकार प्रॉब्लम सेते बेले लोक माने फेस करुथिले ता परे भी समस्ते निजर जीवन जीविका को नेई संघर्ष करी आग को बढ़ी चलथिले से विषय रे आज अजांक सहित कथा हबा अजांकर 2 मिनिट समय आज मो पई बहुत मूल्य तो अजा सहित कथा हवा अजा नमस्कार नमस्कार अजा आपण जिते पाठ पढ़ुते से कमी आपणकर जीवनशैली थिला से कौन कौ कौ क्लास रु पाठ आरंभ होते जमी पिला मैंने के जी प्रथम द्वितीय पढ़ुते से कौ क्लास रु पढ़ा आरंभ होता आम जीवन तो बहुत दुखपूर्ण से कथा आज्ञा आम खाइबा को जी खाइबा को समय जीव से समय केवल खाऊ प्राय बाट चलू सब आमे स्कूल को जीबु स्कूलटा एठु घर पाखरु केते बाट थला 2 किलोमीटर बाट एटा को जगह थला एठी हमर से हमर गार जे शेष मुंडे जाई अच्छा तो के समय लागे चली चली जांदी सेते बेले गल्ले नेति 15 20 मिनट खन जाए अच्छा आउ जांगे पाठ पढिबु सेते बेले को क्लास रु पढा आरंभ शिशु सेंटर रु आरंभ होला शिशु परे प्रथम ना कोन प्रथम ता परे द्वितीय तृतीय तृतीय कतु सहीला अच्छा सर तो सिटी वाला परे सरला परे हमें जे पुनी चतुर्थ रे ना लखत जाई माइनस को माने तृतीय पर्यंत पढुतले चतुर्थ रे आउ थरे एडमिशन होतला हां एठी हमर जेमति प्रथम नाही नाही से आउ अलगा दुकान स्कूल को जिबु से स्कूल सरी गला अलगा स्कूल को सेटी पुनी जेमति माइनस स्कूल हाई स्कूल रहू से बले थला हां माइनस स्कूल थला हाई स्कूल न थला अच्छा सर तो सिटी जाईकर पहुंचले सिटी चतुर्थ रे एडमिशन हाउ चतुर्थ श्रेणी 10टा 4टा खाइबा लगी भारी हईराण से मंडा खाई जीव जे पखा भात सी के समय रड़े गोटा बेलू छुट्टी है छुट्टी हेल्ले जलखिया टीफिन फिफिन कर पैसा पत्र न था तो 10टा रु 4टा जेले रहउथिला जेमती हमर खाइबा छुट्टी गोटाय रहउथिला एटा उथरला घर को आसी कि जाई परिया संभव जाई परसम बाट एते बाट आसी खाइ कि जाई परिया तोले साइकिल फाइकल चला चली किछि साइकिल फाइकल नाही केते सेटा को मसिया कथा आपण कहउ जेंदे एटा 1960 58 मसिया कथा कहउ 1958 माने हमर 1947 मसिया रे देश स्वाधीन होला ता किछि वर्ष कथा तो सेते बेले किमिति कोन चली चली जानती बा गोटाय बेले छुट्टी जेले खाइबा रे बाकी पिला माने तो जाउथिबे खाइबा लागि हां हां त घर पाके पिला सब पड़े जानती घर पाके तमे सेते बेले कोन करो गोटाय बेले सेंदी बस्त को एफएस भए होथि कि सेड फोन आधा घंटा गला पर फोन जे क्लास रे बसिबो एकाधरे फोन 4टा ले आसिबे फोन 4टा के स्कूल छुट्टी हो अच्छा फोन आसी 4टा रे जा रोसे हटी जा सब पकाल सब हाथ ततल सब से खाइबे खाइ दे के सेड गला सेड टी बोला बोली करिवु सेड सकाल संध्या पढ़ बस घंटा आधा घंटा पढ़ू पढ़ी सब पुणी खाई 10टा 9टा भितर सोइ अच्छा से कमी कौन लंठन से डिबी थला जैमणी थला आउ लंठन थला लंठन टा बड़ा आलु से तेल बहुत खर्च हम आ डिबी फिबी लगेकर भी कत सब देखादे करदेव एक हत्या कर लखु एक ये सब समयटा दाए सब सका उठिक नित्य आठ पढ़ा पढ़ा किसी ना सब सुहा एफ एस भाग खाऊ से 9टा 9:30 हो गुणी गाधे पाधे खाइक पुणी जाऊ सका भोर उठा भोर न सब उठ डेली टी कौन 7टा 6टा 6:30 एम तो यू घर पाखु स्कूल जावाई के समय लगे चल गले अध घंटा खंड चल अध घंटा पर चल से रास्ता घाट के किसी ना काद आठ काद पशिबु पानी से पशिक जीव जोटी जाऊ भांगी जाए सब रास्ता फास्ता किसी नथ रास्ता पानी से पशिक जाऊ आठ आठ काद आने धुआ धोई पुणी जाए स्कूल क्लास पशु से रास्ता घाट रही ना के हाँ ठाठी पाखापाखी तुम के अजा तुम पढ़ल मुझे पाठ पढ़ी मुझे अष्टम श्रेणी पर्यटन पढ़ी अष्टम जाके पढ़ल कौन कल
ତାପରେ କ'ଣ ବୁଲିଲି ଇଏ କଲି ଏମିତି ଚାକିରି ତ ନଥାଏ ଏବେ ଚାକିରି ବାକି କ'ଣ କି ଚାକିରି କରିବୁ କି ପାଠ ପଢ଼ିଛୁ କ'ଣ କରିବୁ ସେଇଠୁ ଏମିତି ହେଇକିରି ସେ ଆମ ଦାଦା ପୁଅ ଭାଇ ଥିଲେ ସ୍ଟେନୋ ଥିଲେ କଟକର ସେଇଠୁ ତାଙ୍କୁ ଯାଇକି କହିବାରୁ ସେଇଠୁ ସେ ଇଏ କରିକି ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ ମୋତେ ଆପଣ କରିଦେଲେ ସେଠି କଲେକ୍ଟର ପାଖରେ କରିଦେଇକି ମୋତେ ପଠାଇଦେଲେ କେଉଁଠିକି ଆମର ଜିଲ୍ଲା ସଭାସ୍ଥା କେନ୍ଦ୍ରାପଡ଼ା। କେତେବେଳେ କେତେ ବୟସ ହେଇଥିଲା ଆପଣଙ୍କୁ? ମୋତେ ବୟସ ସେତେବେଳକୁ 19 ବର୍ଷ ହେଇଥିଲା। ସେତେବେଳେ ସେ ସମୟରେ ପିଲାମାନେ କେତେ ମ୍ୟାକ୍ସିମମ୍ କେତେ ଯାଙ୍କେ ପଢ଼ୁଥିଲେ? କଲେଜ ଫଲେଜ ସେତେବେଳେ ଏତେ କଲେଜ ଫଲେଜ ନଥିଲା ବି ଥିଲା ଯେ ଯେଉଁମାନେ ପାଠ ପଇସା ଅଛି ସେମାନେ ଯାଇକି କଟକରେ ପଢ଼ୁଥିଲେ ଆଉ କ'ଣ ଆଉ ପାଖରେ ଆଖପାଖ କୌଣସି ନାହିଁ କଲେଜ ଜମା ନଥିଲା ସେତେବେଳେ ସେ ଯାଇ କଟକ ବଡ଼ କଲେଜ ଯାଇ ପଢ଼ନ୍ତି। ତାପରେ 1967-68 ବେଳକୁ ଆମ କେନ୍ଦ୍ରାପଡ଼ା ଗୋଟେ କଲେଜ ହେଲା। ଆଚ୍ଛା କେନ୍ଦ୍ରାପଡ଼ା କେଉଁଟା ଆମର ଅଟୋନମସ୍ ହେଲା ନା ସେ ଯେଉଁ ଆମର ବଡ଼ କଲେଜ ଯେଉଁଟା ବର୍ତ୍ତମାନ ଅଛି ବର୍ତ୍ତମାନ ଅଟୋନମସ୍ କଲେଜ ଅଛି ନିମେଇବାକୁ କରିଥିଲେ ସେତେବେଳେ। ଆଚ୍ଛା ତାପରେ ଚାକିରି କେତେ ବର୍ଷ କଲେ? ଚାକିରି ଜୀବନ କେମିତି ଥିଲା? ଚାକିରି ଜୀବନ ତ ବହୁତ ଦୁଃଖପୂର୍ଣ୍ଣ ଆହୁରି ଦୁଃଖପୂର୍ଣ୍ଣ ଦୁଃଖପୂର୍ଣ୍ଣ କ'ଣ ଆମେ ସକାଳୁ ଆମର ସବୁ ନୂଆ ଚାକିରି କରିଥାଉ ସେ ଯେଉଁ ଆମେ ଯେଉଁ ଯାହା ଅଣ୍ଡରେ ରହି ଚାକିରି କରୁ ଯେଉଁମାନେ ଆମର ଉପସ୍ଥିତ କର୍ମଚାରୀ ସିଏ ଭାରି ଭାଉ ଦେଖାନ୍ତି ଆମ ଉପରେ ହେ ଏତେବେଳେ ଆଉଛ ସେତେବେଳେ ଆଉଛ ଏଇଟା ଆଜି ଯିବନି ଆଜି ରହିବ ଆମ କରିବ ତମ କରିବ ପଇସା 60 ଟଙ୍କା ପର୍ଯ୍ୟନ୍ତ ଆମେ 60-65 ଟଙ୍କା ଦରମାରେ ଆମେ ଚାକିରି କରିଛୁ ପ୍ରଥମେ। ସେତେବେଳେ ଦରମା ଆପଣଙ୍କର ମନେ ଥିବ ପ୍ରଥମ ଦରମା ଯେତେବେଳେ ଚାକିରି କରିଥିବେ ପ୍ରଥମ ମାସର ଯେଉଁ ଦରମାଟା ସେଇଟା କେତେ ମିଳିଥିଲା ଆପଣଙ୍କୁ? ଆମକୁ ଗୋଟାଏ ବର୍ଷର ଦରମା ଏକାଥରେ ମିଳିଲା ଆମେ। ଆଚ୍ଛା ମାସକୁ ସେମାନେ ମାସକୁ ଦେଉନଥିଲେ 6 ମାସରେ ବର୍ଷକରେ ଏମିତି ସବୁ ସାଙ୍କ୍ସନ୍ ଆସେ ସାଙ୍କ୍ସନ୍ ଆସିଲେ ଯାଇକି ପଇସା ପାଇବ। 6 ମାସରେ ଏକାଥରେ ଯେଉଁ ପଇସାଟା ଦେଉଥିଲେ କେତେ ଟଙ୍କା କ'ଣ ଦେଉଥିଲେ? ସେଇ ହିସାବରେ ଯେତିକି ଥିଲା 60-65 ଟଙ୍କା ହିସାବରେ ମାସକୁ 60 ଟଙ୍କା ହିସାବରେ ଧରକର 6 ମାସ ହେଲେ 36 360 6 ମାସ ଧରକର ପଇସା ଆସିଲା 360 କେତେବେଳେ 360 ହଜାର ଏ ସମୟରେ ସେଇଟା କେତେ ଟଙ୍କାରେ ସମାନ? ସେଇଟା 3 ଲକ୍ଷ ସାଙ୍ଗରେ ସମାନ ହବ 3,60,000 ଭିତରେ ସମାନ ଆଉ। ସେତେବେଳେ କ'ଣ କେମିତି ଥିଲା ପରିବା ରେଟ୍ କେମିତି କ'ଣ ଥିଲା? ପରିବା ରେଟ୍ ମୋର ସେତେବେଳେ ହିସାବ ଅଛି ମୁଁ ହିସାବ କରିଛି ମୋର ତେଜରାତି ସଉଦା 14-15 ଟଙ୍କା ହଏ ମାସକୁ ଆମ ମାସକୁ ମାନେ ଘରେ ପରିବାର ଲୋକଙ୍କ ପାଇଁ ଯେଉଁ ତେଲ ଲୁଣ ଆସିଲା ସେଇଟା ମାସ ଶେଷରେ ଦରକାର ଦୋକାନ ଖାତି କ'ଣ ବାକି ବାକି ଦେଉଥିଲେ ବାକି ଦେଉଥିଲେ ଆଉ ପଇସା କେଉଁଠୁ ସରିଲା କି ପଇସା ବାକି ଆଣିକି ଖାଇବୁ ତାପରେ ସେ ପଇସା ପାଇଲେ ପାଇଲେ ଦେଇଦେବୁ ଆଉ କ'ଣ ମାସ ଶେଷରେ 14-15 ଟଙ୍କା ହେଉଥିଲା 18 ଟଙ୍କା ପର୍ଯ୍ୟନ୍ତ ହଏ 18 ଟଙ୍କା ମ୍ୟାକ୍ସିମମ୍। ସେତେବେଳେ କ'ଣ ମାନେ ଏଠି ଆମର ଯେଉଁ ବିଲବାଡ଼ି ସବୁ ଲୋକମାନେ ବଳଦ ତ ଥିବ ସେତେବେଳେ ବଳଦ ଚାଷ ହେଉଥିଲା ସମସ୍ତେ ଘରେ ଘରେ ପ୍ରାୟ ସେ ସମୟରେ ବଳଦ ଚାଷବାସ ହେଉଥିଲା ମାଙ୍କଡ଼ ଖଣ୍ଡ ଏସବୁ ନଥିଲେ ସେତେବେଳେ ହେଉଥିଲା ମୁଁ ବି ଯାଇକି ହଳ ଫଳ ବୁଲେଇକିରି 9:10 ଭିତରେ ପଳେଇଯାଏ ଅଫିସକୁ ଭାଇ ଆମର ଛୋଟ ଆମେ ମୁଁ ଛୋଟ ହୋଇଥାଏ ସେମିତି କରିକିରି ସେତେବେଳେ ଚାଷବାସ କରିନଥିଲେ ବାପା ମରିଗଲେ ଆମେ ତ ମୁଁ ତ ବାପାଙ୍କୁ ଦେଖିନି ବାପା ମରିଯାଇଥିଲେ ଖାଲି ବୋଉ ଥିଲା ଆମର। ତାପରେ ସେ ଯେଉଁ ଦୁଃଖପୂର୍ଣ୍ଣ କଥା କହିହେବି ତାପରେ ଚାକିରି କରିଲା କଲି ଚାକିରି କରି ଯାଇକି ସେ ପଟ୍ଟାମୁଣ୍ଡରେ ଆପଣ ପାଇଲି ପଟ୍ଟାମୁଣ୍ଡରୁ ସେଠି ପ୍ରାୟ ଅଧିକାଂଶ ଟାଇମ୍ରେ ଚାଲିକି ଯିଏ କ'ଣ ସାଇକେଲରେ ଚାଲିଯାଏ ସାଇକେଲ ଜଣଙ୍କଠୁ ମାଗିକିରି ନେଇଯାଏ ସିଏ କ'ଣ ସବୁଦିନ ଦେବ ସବୁଦିନ କେହି ଦେବେନି ଦେବେନି ତ ସେଠି କେମିତି କ'ଣ ଘରୁ ପଟ୍ଟାମୁଣ୍ଡେ ଯେଉଁ ଯେତେବେଳେ କାମ କରୁଥିଲେ ସେଠି ଆପଣଙ୍କୁ ରହିବାକୁ ପଡ଼ୁଥିଲା? ନା ମୁଁ ସେଇଦିନ ପହଞ୍ଚିଲେ ପୁଣି ରହିପାରିବି ସେଠି ତ ଏଇଠୁ 1 ଘଣ୍ଟା ଏଇଠି ଥିଲା ସେତେବେଳେ ଏଇଠୁ ତ ମୁଁ ତ ଆସିଲି ଧରକର ମୂଳବସିନ୍ଦୁର ଏଠିକି 25 ପଟ୍ଟାମୁଣ୍ଡି ସାଡ଼ୁକୁ 5-30 କିଲୋମିଟର ଯିବା ଆସିବା କରୁଥିଲି ଯିବା ଆସିବା ତ 60 ଧର ମାନେ ସକାଳେ ଯାଉଥିବେ ସେଠୁ 30 କିଲୋମିଟର କେତେବେଳେ ପହଞ୍ଚି ଯାଉଥିଲେ ଅଫିସରେ ଠିକ୍ ଟାଇମ୍ରେ ପହଞ୍ଚିବି ମାନେ କେତେ ସମୟ ଲାଗୁଥିଲା ଫିର୍ ବି ଘଣ୍ଟାଏ 1.5 ଘଣ୍ଟା ଲାଗିଯିବ ନା ସେପଟେ ସେତେବେଳେ ବି ଯେଉଁ ରୋଡ଼ ବି ନଥିଲା ଇଏ ଯେଉଁ ସେଟା ଖାଲି ଇଏ ଯେଉଁ ରାସ୍ତା ଆମ ଘର ପାଖରୁ ପଟାମୁଣ୍ଡେଇ ପର୍ଯ୍ୟନ୍ତ ମାଟି ରାସ୍ତା ଥିଲା ସେତେବେଳେ। ଆଚ୍ଛା ମାଟି ରାସ୍ତାରେ ମାଟି ରାସ୍ତା ତାପରେ ପରେ ସାଙ୍ଗେ ସାଙ୍ଗେ ହେଇଗଲା 2 ବର୍ଷ ଭିତରେ ସେଠୁ ପକ୍କା ହେଇଗଲା ଗାଡ଼ି ମଟର ଚାଲେ ଗାଡ଼ି ମଟର ବର୍ଷା ଦିନେ ଆପଣ ଯେତେବେଳେ ଯାଉଥିବେ ସାଇକେଲ ଚଲେଇ ତ ବଡ଼ ଅସୁବିଧା ସେ କଥା ଆମେ ବା କହୁଛୁ ବେଳେବେଳେ କାନ୍ଧରେ ଥୋଇକିରି ସାଇକେଲ ବାଟ ସାଇକେଲ କାନ୍ଧରେ ଥୋଇକି ବାଟ ମାଇଲେ ବାଟ ଗଡ଼ି ଗଡ଼ି ଚାଲିଥିଲେ ପାଣି ଗାଡ଼ି ସାଇକେଲ ତ ଚାଲିବନି ଚାଲିବନି ଆଉ କ'ଣ ଏଇଭଳି ଅବସ୍ଥାରେ ମୋ ଚାକିରି ଜୀବନ ଯାଇଛି। ତାପରେ ପକ୍କା ରାସ୍ତା ହେଇଗଲା ତାପରେ ସେଠୁ ଆମେ
ସାଇକେଲ ରେ ସେଠୁ ଯିବା ଆସିବା କରୁ। ତାପରେ ମୋର ସେଠୁ ସତଷଠି ମସିହାରେ ସତଷଠି ମସିହା ପର୍ଯ୍ୟନ୍ତ ଚାଲିଛି। ସତଷଠି ମସିହାରେ ହେଇଗଲା କ'ଣ ତହସିଲ ଡିଭାଇଡ଼ ହେଇଗଲା, ଦୁଇ ଭାଗ ହେଇଗଲା, ପଟାମୁଢ଼ି ଅଲଗା ହେଇଗଲା, କେନ୍ଦ୍ରାପଡ଼ା ଅଲଗା ହେଇଗଲା। ସେଠୁ କେନ୍ଦ୍ରାପଡ଼ା ଆମେ କେନ୍ଦ୍ରାପଡ଼ା ରହିଗଲୁ। କେନ୍ଦ୍ରାପଡ଼ା ଠିକ ମାନେ ପାଖ ଟିକେ ହଉଥିବ ଆଉ ଏଠୁ ଘର ପାଖରୁ ଆଉ କେନ୍ଦ୍ରାପଡ଼ା ତହସିଲରେ ସେତେବେଳେ କେତେ କେତେ ଦିନ କଲେ କେନ୍ଦ୍ରାପଡ଼ାରେ କାମ? କେନ୍ଦ୍ରାପଡ଼ା ତ ସବୁଦିନ କରୁଛି, ରିଟାୟାର ହେଲି ଆଉ। ଆଚ୍ଛା, ଏବେ ସେତେବେଳେ ସମୟରେ ମାନେ ଚାକିରି କାଳ କେତେ? ଉଣେଇଶ ବର୍ଷରୁ ଚାଳିଶ ବର୍ଷ ଚାକିରି କରିଛି। ଉଣେଇଶ ବର୍ଷରେ ଜଏନ୍ କଲେ, ଚାଳିଶ ବର୍ଷ ଚାକିରି କରିଛି ବା। ଆଚ୍ଛା, ତ ଏବେ ସେତେବେଳେ ସମୟରେ ଯେତେବେଳେ ମୁଁ ଲାଇକ୍ ଛୋଟ ପ୍ରଥମରେ ପଢ଼ୁଥିଲି ସେତେବେଳେ ବଡ଼ ବାପା ଥିଲେ, ସେତେବେଳେ ଗାଈ ଗୋରୁ ବି ରହୁଥିଲା ଏଠି, ଏସବୁ ଟିକେ ଟିକେ ମାନେ ଜିନିଷ ଘର ହେଇଯାଇଥିଲା, ସେତେବେଳେ ଟିକେ ସୁବିଧା ଥିଲା। ସେତେବେଳେ ତ ବହୁତ ଇଏ ହେଇଯାଇଥିଲା ଆଉ ଚାକିରି କଲା, ଚାକିରି ଯେଉଁଦିନ ସରିଲା ଇଏ କ'ଣ କଲି ସେତେବେଳେ ମୋତେ ସତଷଠି ବର୍ଷ, ଅଡ଼ଷଠି ବର୍ଷରେ ଅଡ଼ଷଠି ବର୍ଷରେ ବାହାଘର ହେଲା, ସତଷଠି କି ଅଡ଼ଷଠି ବାହାଘର, ଉଣେଇଶ ଅଡ଼ଷଠିରେ ଗଲ। ସେତେବେଳକୁ କେତେ ବୟସ ହେଇଥିଲା ତୁମକୁ? ମୋତେ ଜମା ହେଇଥିଲା ତେଇଶ ବର୍ଷ। ତେଇଶ ବର୍ଷରେ ବାହାଘର ହେଇଯାଇଥିଲା, ସେତେବେଳେ କେମିତି କ'ଣ ବାହାଘର? ସେମାନେ ବାହାଘର ସେତେବେଳେ ଠିକ ଅଛି, ଏମିତି ଯେ ମାନେ ଆମେ ଯେଉଁ ବାଣ ଫାଣ ଫୁଟା ହୁଏ ସବୁ ହୁଏ ଯେ ଖୁବ କମ୍ ପରିମାଣରେ ହେଇଛି ସେତେବେଳେ ବାହାଘର ହେଇଛି। ମୋ ବାହାଘର ପ୍ରାୟ 70-80 ଟଙ୍କା ଭିତରେ ବାହାଘର ହେଇଛି, ମାନେ 70-80 ଟଙ୍କା ଭିତରେ ଖାଇବା ପିଇବା ସବୁ କିଛି। ସେତେବେଳେ କ'ଣ କେମିତି ପ୍ରସ୍ତାବ, କେମିତି ଝିଅବାଲା ଘରୁ ଏମିତି ଏବେ ଆସୁଥିଲା ସେଇଭଳିଆ ଲୋକ ଆସିଥିଲେ ପ୍ରସ୍ତାବ ଭଲ କି ହିସାବରେ ସବୁ କରୁଛନ୍ତି? ମୋର ଗୋଟେ ସାଙ୍ଗ ଥିଲା, ସେ ସାଙ୍ଗ ତାଙ୍କ ଘର ପାଖରେ ସେଇଠି ବାହାଘର ଠିକ କରିକିରି କଲା। ଆଚ୍ଛା, ସେତେବେଳେ କ'ଣ ଯାଏ ସେତେବେଳେ ଲୋକମାନେ କ'ଣ ଡିମାଣ୍ଡ ପ୍ରଥା? କିଛି କିଛି ଡିମାଣ୍ଡ ନାହିଁ, ଆମେ ବିନା ଡିମାଣ୍ଡରେ ଖାଲି ବୋହୁକୁ ନେଇକି ଆସିବ। ଆଉ କ'ଣ କହୁଥିଲେ? ଆମର କ'ଣ ଘରଦ୍ୱାର ସେମିତି ଥିଲା ନା ଆମକୁ ଆଭିଜାତ ଥିଲା ନା କ'ଣ ଥିଲା, ସେଇ ହିସାବରେ ଆମେ ବାହାର ହେଲା। ସେତେବେଳେ କ'ଣ କହୁଥିଲେ ମାନେ ଯିଏ ବଡ଼ ବଡ଼ ଲୋକ ଥିଲେ କ'ଣ ସାଇକେଲ ଫାଇକେଲ ଦିଅନ୍ତି, ଘଣ୍ଟା ରେଡ଼ୁ ଗୋଟା କିଛି ଆମେ ପାଇନୁ? ହଁ, ତାପରେ ପରେ ମାଟ୍ରିକ ପାସ୍ କରିଛି କି ଚାକିରି କରିଛି ସାଇକେଲ ଗୋଟା ଘଣ୍ଟା ଗୋଟା ଏମିତି ଦିଅନ୍ତି, ସାଇକେଲ ଘଣ୍ଟା ରେଡ଼ୁ ରେଡ଼ୁ ହବ। ହଁ, କେତେ ଲୋକ ଦିଅନ୍ତି କେତେବେଳେ ଦିଅନ୍ତି କେତେ? ସେତେବେଳେ ସାଇକେଲ କେତେ ପଡ଼ୁଥିଲା? ସାଇକେଲ 250-250 ଟଙ୍କା ଭିତରେ ହେଇଯାଉଥିଲା, 200 ଟଙ୍କା ଭିତରେ ସାଇକେଲ। ବର୍ତ୍ତମାନ ପାଇଁ ସାଇକେଲ ଗୋଟା ନର୍ମାଲ ସାଇକେଲ 6,000-7,000 ବର୍ତ୍ତମାନ ପାଇଁ 6,000 ନର୍ମାଲ, ବାକି ମୁଁ ଯେଉଁ ସାଇକେଲ ଅଛି ଡିସପ୍ଲେ କି ଗିୟର ସେ 12,000-20,000-25,000 ଆଉ ସମୟ ହିସାବରେ ଟଙ୍କାର ରେଟ୍ ବଢ଼ିଲା। କିନ୍ତୁ ଯଦି ସେଟାକୁ ଆମେ ହିସାବ କରିବା ତା ମୂଲ୍ୟ କିଛି ନୁହଁ। ଆଗେ ଲୋକ ଯେତେବେଳେ ହାଟକୁ ଯେତେବେଳେ ଯାଉଥିଲେ କେତେ ଟଙ୍କା 2 ଟଙ୍କା ନେଇକି ଯାଉଥିଲେ, 10-5 ଟଙ୍କା ଭିତରେ ବ୍ୟାଗ ବ୍ୟାଗ ପରିବା ହେଉଥିଲା, 5 ଟଙ୍କାରେ ବ୍ୟାଗ ବ୍ୟାଗ ପରିବା ହେଇଯାଉଥିଲା, ସେତେବେଳେ ଅଲଗା ଥିଲା। ବାକି ସେତେବେଳେ ଆପଣଙ୍କର ଯେତେବେଳେ 1947 ତାପରେ ତ ଆଚ୍ଛା ଦେଶ ସ୍ୱାଧୀନ ହେଇଯାଇଥିଲା ନାଇଁକି, ତାପରେ କେମିତି ରହିଲା ଜୀବନଶୈଳୀ ବାହାଘର ପରେ? ପୁଣି 5 ବର୍ଷ 87 ବର୍ଷ ହେଲା ମୁଁ ଛୋଟ ହେଇଯାଇଛି, ଛୋଟବେଳେ ମାନେ ଖୁବ ମୋର ହେତୁ ବି ନଥିଲା ଭଳିଆ ଖାଲି ରହିଛି ଜାଣିଆ ବାହାଘର ଯେତେବେଳେ ହେଲା। ବାହାଘର ପରେ କେମିତି ଜୀବନଶୈଳୀ ଥିଲା? ବାହାଘର ପୂର୍ବରୁ ଗୋଟେ ଲାଇଫ ଯେଉଁଥିଲେ, ବାହାଘର ପରେ କେମିତି କ'ଣ ସବୁ କିଛି? ବାହାଘର ପରେ ବର୍ଷେ 2 ବର୍ଷ ପରେ ସେଠୁ ପିଲା ଜନ୍ମ ହେଲେ, ପ୍ରଥମେ ବୋଉ ଜନ୍ମ ହେଲା, ବୋଉ ହେଇଥିବ, 5 ଝିଅ ହେଲେ ଗୋଟିଏ ପୁଅ ହେଲା। ସେତେବେଳେ ବଡ଼ବାପା ଖାଲି ଗାଈ ଚାଷବାସ କରୁଥିଲେ, ସେତେବେଳେ ମୁଁ ସାହାଯ୍ୟ କରେ ବୋଲେ, ଆଉ ଯେତେବେଳେ ପଇସା ପତ୍ର ଦରକାର ହେଇ କେତେ ଦୁଇଟା ଗୋଟା ମଜୁରିଆ ଦରକାର ପଡ଼ିବ ପଇସା ଦିଏ, ଆଉ କ'ଣ କରିବା ଏମିତି କରା ହେଉ। ଖାଇବା ପିଇବାରେ ସେମିତିଆ ନାହିଁ, ସେ ପଖାଳ ପଖାଳ ଭାତ ଖାଇ ଦେଇକି ଯାଉ, ଆସିଲେ ଆଉ ଗରମ ଭାତ ଯାଇକି ରାତିରେ ଆସିଲେ ଯାହା ସବୁ ରନ୍ଧା ହେଇଥିବ ସେଇଆକୁ ଖାଇବୁ ଫେରୁ, ଏମିତି ସବୁଦିନ ଚାଲିଲି। ତାପରେ କେନ୍ଦ୍ରାପଡ଼ା ଯେତେବେଳେ ହେଇଗଲା ମୋର ଟିକେ ପାଖ ହେଲା, ସେଠୁ ବୁଢ଼ି ଥାଏ ସେଠୁ ରୋଷେଇ ବାସ କରିଦେବ, ଖାଇ ଦେଇକି ଦିନ ଯାଏ ଭାତ ଡାଲି ଆଳୁ ଭର୍ତ୍ତା ଟିକେ କରିଦେବ, ଏଇ ବହୁତ ଭଲ। ସେଠୁ ଘର ପାଖରୁ ତ କେନ୍ଦ୍ରାପଡ଼ା 8 କିଲୋମିଟର, ସେ ସାଇକେଲ 10 କିଲୋମିଟର ତାପରେ ଯାଏ। ତାପରେ ହେଲା କ'ଣ, ସବୁ ସର୍କଲକୁ ଆମେ ସବୁ ଖଜଣା ଆଦା କରୁ, ତ ସବୁ ଆମ ରେଭେନ୍ୟୁ ଡିପାର୍ଟମେଣ୍ଟ ସେଠୁ ଖଜଣା ଫଜଣା ଆଦା କରୁ, ସେଠୁ ଆମକୁ ସର୍କଲ ଆଜି କରିଦେଲେ, ସବୁ ସର୍କଲକୁ ଦେଇଦେଲେ ସବୁ ଗୋଟେ ଗୋଟେ ଏରିଆ। ହଁ, ସେଟା 32 ଆମ କେନ୍ଦ୍ରାପଡ଼ା ତହସିଲଟା 32 ସର୍କଲ ଥିଲା,
ପଚିଶ ହେଇକି ଏଜିକା ଚାରିଟା ତିନିଟା ସରକାର ତହସିଲ ହେଇଗଲାଣି ତା ଭିତରେ ସେଇଥିରେ ସେଇ ଅନୁସାରେ ଏଠି ବି ତିରିଶ ଟଙ୍କା କେତେ ସରକାର ବସିଲା। ଆଚ୍ଛା ସାଙ୍ଗମାନେ ଆଜିର ବ୍ଲଗ୍ଟି ଏମିତି ଥିଲା। ଅଜାଙ୍କ ସହିତ କିଛି ସମୟ ବିତେଇବାକୁ ମୁଁ ଚାହିଁଥିଲି ଆଉ କିଛିଟା କ୍ୱେଶ୍ଚିନ୍ ମୁଁ ପଚାରିଥିଲି ଯେଉଁଟା ଆପଣ ଦେଖିଥିବେ କି ସେ ସମୟରେ ଲୋକମାନେ କେମିତି ଜିଉଥିଲେ, କେମିତି ପାଠ ପଢ଼ୁଥିଲେ, କେଉଁ ଜାଗାରେ ପାଠ ପଢ଼ୁଥିଲେ, କେତେ କଷ୍ଟରେ ସେମାନେ ଦିନ କାଟୁଥିଲେ ବ୍ୟବସ୍ଥା। ଆଉ ଗୋଟେ ଥିଲା କ'ଣ, ଆଉ ଗୋଟେ ଥିଲା କ'ଣ, ଆମ ବ୍ୟାଚରେ ଯେତେ ପିଲା ପାଠ ପଢ଼ୁଥିଲୁ ସମସ୍ତେ ଚାକିରି କରିଛନ୍ତି। ଦୁଇ ଜଣ ଚାରି ଜଣ ଛାଡ଼ିଦେଲେ ପ୍ରାୟ ସମସ୍ତେ ଚାକିରି ପାଇଛନ୍ତି। ସେତେବେଳେ ମାନେ କେତେ ଅଷ୍ଟମ ଚତୁର୍ଥ ଅଷ୍ଟମ କରିଦେଲୁ ମାଟ୍ରିକ ଫାଟ୍ରିକ ସବୁ ଯେତେ ପିଲା ଆମ ସାଙ୍ଗେ ସେ ପାଠ ପଢ଼ିଲେ ଆମେ ସିନା ପଢ଼ିପାରିଲୁନୁ, ସେ ସେଠୁ ତାଙ୍କର ଯିଏ ପଢ଼ିଛନ୍ତି ସେସବୁ ବଡ଼ ବଡ଼ ଚାକିରି କଲେ, କିରାନୀ ହେଇଗଲେ ଆଉ ବିଭିନ୍ନ ରକମ ଚାକିରି। ଆମର ଯେମିତି ପାଞ୍ଚ ଛଅ ବର୍ଷ ପୂର୍ବେ ମିନିମମଟା ମାଟ୍ରିକ ପାସ୍ କରିବା ଜରୁରୀ ଥିଲା, ସେତେବେଳେ ସେମିତି ଅଷ୍ଟମ ନବମ ଯଦି ପଢ଼ିଛ ବହୁତ ବହୁତ ଆର୍ ଆଇ ଫାର୍ଆଇ ସବୁ ସବୁ ହେଇଛନ୍ତି, ସବୁ ମାଷ୍ଟ୍ରିକ ମାଇନର ପାସ୍ କରିକି ସବୁ ଅଷ୍ଟମ ନବମ ଭିତରେ ହେଇଛନ୍ତି ସବୁ। ସେ ସମୟରେ ବି ଯେଉଁମାନେ ସବୁ ଡିଫେନ୍ସରେ ଯାଇଛନ୍ତି ସେ ଅଷ୍ଟମ ନବମ ଖାଲି ଟିକେ ହାଇଟ୍ ହାଇଟ୍ ଦେଖି ନେଇଯାଉଥିଲେ, ପରେ ସେମାନେ ଟ୍ରେନିଂ ଦେଉଥିଲେ। ଏବେ ବହୁତ ଫିଜିକାଲ ଏସବୁ ଦେଖିକି ନେଉଛନ୍ତି ଆଉ। ଯାହା ହଉ ଅଜା ଆପଣଙ୍କୁ ଧନ୍ୟବାଦ, ନିଜର ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କ ବିଷୟରେ କିଛି ଜିନିଷ ଆଜି ଜାଣିବା ପାଇଁ ମିଳିଲା। ତ ସାଙ୍ଗମାନେ ଆଜିର ବ୍ଲଗ୍ଟି ଏମିତି ରଖୁଛି, ପୁଣି ଦେଖା ହେବ ଆଗାମୀ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।